ଆଜି ବସି ବସି ଭାବିଲି, ବାହାଘର ପୂର୍ବରୁ ଯେଉଁ ଏତେ ସବୁ ଟ୍ୟାଲେଣ୍ଟ ଥିଲା, ଗଲା ସବୁ କୁଆଡ଼େ ପଡ଼ିଆ। ତ ଆଜି ଭାବିଲି ନିଜର ଟ୍ୟାଲେଣ୍ଟକୁ ଆଗକୁ ଦେଖିବା ପାଇଁ। ସେଥିପାଇଁ କ'ଣ କଲି? କାଗଜ ନେଇ ଆସିଲି, ପେନସିଲ୍ ଆଣିକି, ରବର ନେଇକି ଆସି ବସିଗଲି। ଭାବିଲି କାହା ଚିତ୍ର ପ୍ରଥମ ବନେଇବି? ତ ଭାବିଲି ଆଜି ମୋ ଶାଶୁ ମାଆଙ୍କର ଚିତ୍ର ବନେଇବି। ସେଥିପାଇଁ ଶାଶୁ ମାଆଙ୍କର ଗୋଟେ ଫଟୋ କାଢ଼ିଲି। ଫଟୋ କାଢ଼ି ଦେଖିଲି କେଉଁଟା ବନେଇବି। ଗୋଟେ ଫଟୋ ଥିଲା ମୋ ଶ୍ୱଶୁରଙ୍କ ସହିତ, କିନ୍ତୁ ସେ ଫଟୋଟା ଟିକେ ଝାପ୍ସା ଦେଖାହେଉଥିଲା ବୋଲି ଭାବିଲି ଏଇ ଫଟୋଟାକୁ ବନେଇବି। ସେଥିପାଇଁ ବୋଉଙ୍କର ଗୋଟିଏ ଏକୁଟିଆ ଫଟୋ କାଢ଼ିଲି ଆଉ ବନେଇବା ପାଇଁ ଷ୍ଟାର୍ଟ କରିଦେଲି। ବନେଇବା ପୂର୍ବରୁ ଭାବିଲି, ଫଟୋଟା ଯଦି ଭଲ ନ ହେଲା, ମୋ ଶାଶୁ ଦେଖିଲା ପରେ କହିବେ, "ତୁ କାହା ଫଟୋ ବନେଇ ଦେଇଛୁ ଆଜି?" ତ ସେଥିପାଇଁ ଟିକେ ମନକୁ ଟିକେ ଦୃଢ଼ କରିବାକୁ ପଡ଼ିଲା। ତାପରେ କହିଲି, ଚାଲ ବନେଇବା, ଯାହା ହେବ ଦେଖାଯିବ। ଆଉ ସେଥିପାଇଁ ବନେଇବା ଷ୍ଟାର୍ଟ କରିଦେଲି। ବନଉ ବନଉ ଆପଣ ଯଦି ବନଉ ବନଉ ଆପଣଙ୍କ ଏତେ ଗୁଡ଼ିଏ ଚିତ୍ର ସବୁ ବନେଇବା ବନିଗଲା। ପାଇଁ ଦେଖିଲି, ଚାହୁଁଛନ୍ତି, ଆରେ, ତେବେ ଇଏ ତ ଆପଣ ବୋଉଙ୍କ ପରି କମେଣ୍ଟରେ ପୁରା ଦେଖାହେଉଛି। ନିଶ୍ଚିତ ତ ଏତେ ଜଣାନ୍ତୁ। ସବୁ କଳା ଲୁଚିକି ରହିଛି। ଏବେଠୁ ଯଦି, କେବେଠୁ ତ ଯଦି ଚିତ୍ର ଚିତ୍ର ମୁଁ ଲାଷ୍ଟ ବନାନ୍ତିନି, ପର୍ଯ୍ୟନ୍ତ ମାନେ ରୁହନ୍ତୁ ଏଇସବୁ କାମ ଭିଡ଼ିଓର। କରନ୍ତିନି, ତ ତେବେ ତ ଆପଣ ମୁଁ ଦେଖନ୍ତୁ କେତେ କି ଆଗକୁ ଚିତ୍ରଟା ଯାଇସାରନ୍ତିନି। ଠିକ୍ ହେଉଛି କି ମୁଁ ନାହିଁ। ମଜାକ କରୁଛି। ମୁଁ ଜାଣିଛି ମୋ ଭିତରେ ଏତେ ଟ୍ୟାଲେଣ୍ଟ ନାହିଁ, ଫିର୍ ବି ତ ଯାହା ବି ଯେଉଁ ଗୁଣଟା ଯାହା ଅଛି, ତାକୁ ଦେଖିବା ଦରକାର ନିହାତି। ଆପଣମାନେ ଦେଖନ୍ତୁ, ମୁଁ କାରଣ ମୋ ଶାଶୁକୁ ଦେଖିନାହାନ୍ତି ଆପଣମାନେ। ମୁଁ ଲାଷ୍ଟରେ ଯାଇକି ମୋ ଶାଶୁଙ୍କର ଫଟୋ ମୁଁ ଆଡ଼୍ କରିଛି। ଆପଣ ଦେଖି ଜଣେଇବେ ନିହାତି ମୋ ଚିତ୍ରଟା ଭଲ ହେଇଛି କି ନାହିଁ। ଯଦି ଭଲ ହେଇଥିବ, ତାହେଲେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଆପଣ ବି ଯଦି ଚାହୁଁଛନ୍ତି ମୁଁ ଆପଣଙ୍କ ଚିତ୍ର ବନାଏ, ସେଥିପାଇଁ ବି କମେଣ୍ଟରେ ମେସେଜ୍ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, କାରଣ ମୁଁ ଚାହୁଁଛି ମୋ ଚ୍ୟାନେଲ୍ ବି ଆଗକୁ ଯାଉ। ଆଉ ଆପଣଙ୍କ ସପୋର୍ଟ ବିନା ମୁଁ ତ କିଛି କରିପାରିବିନି। ଫିର୍ ବି କଷ୍ଟ କରିବା ଦରକାର, ବର୍ଷିଲେ କିଛି ହେବନି। ଲାଷ୍ଟରେ ଦେଖନ୍ତୁ ଚିତ୍ର ବନିଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।